ବାଟ ହୁଡ଼ିଛି ସ୍ୱଚ୍ଛ ଭାରତ ମିଶନ, ଅଚଳ ହୋଇ ଖତ ଖାଉଛି ବ୍ୟାଟେରୀ ଚାଳିତ ଅଳିଆ ବୁହା ଗାଡ଼ି, ବିଗୁଡ଼ୁଛି ପରିମଳ ବ୍ୟବସ୍ଥା, ହାତ ବାନ୍ଧି ବସିଛି ପ୍ରଶାସନ। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ଚାରିଆଡ଼େ କୁଢ଼ କୁଢ଼ ଅଳିଆ, ମୁକୁଳା ପଡ଼ିଛି ଡ୍ରେନ୍, ଅସ୍ୱାସ୍ଥ୍ୟକର ପରିବେଶରେ ୱାର୍ଡବାସୀ। ମାଲକାନଗିରି ପୌର ପରିଷଦ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଅଳିଆ ଉଠାଇବାକୁ ଥିବା ବ୍ୟାଟେରୀ ଚାଳିତ ଅଳିଆ ବୁହା ଗାଡ଼ିଗୁଡ଼ିକ ଅଚଳ ହୋଇପଡ଼ିଥିବା କାରଣରୁ ଅଳିଆ ଉଠିପାରୁନାହିଁ, ଫଳରେ ଦୀର୍ଘଦିନ ଧରି ଆବର୍ଜନା ଉଠୁନଥିବା ବେଳେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ପ୍ରଶାସନିକ ଅଧିକାରୀମାନେ କିନ୍ତୁ ଏସବୁ ଦେଖି ନିରବଦୃଷ୍ଟା ସାଜିଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅଳିଆ ଗାଡ଼ି ଆସୁନି ଆଜ୍ଞା, ବହୁତ ହଇରାଣ ହେଉଛି, ମାସେ ହେଲା ଆସୁନି, ଆମେ 4 ରାତିରେ ଯାଇ ଫିଙ୍ଗୁଛୁ, ଅଳିଆ ଆସୁନି କି ଡ୍ରେନ୍ ଖୋଲୁନାହାନ୍ତି, ସଫା କରୁନାହାନ୍ତି, କ'ଣ କରିବୁ ଆଜ୍ଞା, କଲରା ଫଲରା ଆସିଲେ ପିଲାମାନଙ୍କୁ ସବୁ ହଇରାଣ ହେବ। ଅଳିଆ ଗାଡ଼ି ଆସୁନାହିଁ, ଖରାପ ହେଲା କ'ଣ କି, ଇଏ କାତରା ମାତରା ସାଇ ଯାକ ନ ଗନ୍ଧିଆ ଦିଆ ହେଇଯାଇଛି, ଆହୁରି ଏବେ ଯଦି ବର୍ଷା ହେଲାନି ରୋଗ ପୋକ ହେଲେ କ'ଣ କରିବା, ପିଲା ଛୁଆ ଘରେ କ'ଣ କହୁଛନ୍ତି, ତମେ ଯଦି ଅଳିଆ ଅଳିଆ ଯଦି ଆମକୁ ନ ଦେବ ବୋଲେ ତମ ନାଁରେ କେସ୍ କରିବୁ ବୋଲି କହୁଛନ୍ତି, ଆଉ କହିଲେ ଗୁଡ଼ଦିନ ଆସିଥିଲା, ଆସିଲାରୁ ଯେ ତମେ କ'ଣ ଅଳିଆ ଗାଡ଼ି ଆସିନ ବୋଲେ ଆମର ଗାଡ଼ି ଖରାପ ହେଇଯିବ, ଗାଡ଼ି ଖରାପ ହେଲେ ଏତେ ଦିନ ଖରାପ ହେବ କି। 2021 30 ଲକ୍ଷ ଟଙ୍କା ବ୍ୟୟରେ 20 ବ୍ୟାଟେରୀ ଚାଳିତ ଅଳିଆ ବୁହା ଗାଡ଼ି କିଣାଯାଇଥିଲା, ତେବେ ଏଥିମଧ୍ୟରୁ ବର୍ତ୍ତମାନ 14 ଗାଡ଼ି ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇ ଖତ ଖାଉଥିବା ବେଳେ ବାକି 6 ଗାଡ଼ି ପୁରା ଅଞ୍ଚଳର ଅଳିଆ ସଂଗ୍ରହ କରିବା ସମ୍ଭବ ହେଉନାହିଁ। ସହରର ପରିମଳ ବ୍ୟବସ୍ଥା ନେଇ ରାଜନୈତିକ ଦଳମାନେ ଆଗାମୀ ଦିନରେ ଆନ୍ଦୋଳନର ଧମକ ଦେଇଥିବା ବେଳେ ତୁରନ୍ତ ସମସ୍ୟାର ସମାଧାନ ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଆମର ଗ୍ରୁପ ମା ମାନଙ୍କୁ ନେଇକିନା ଯେଉଁ ଗାଡ଼ି ଗୁଡ଼ାକ ଥୋଉଥିଲା ସ୍ୱଚ୍ଛ ଭାରତ ଅଭିଯାନରେ ସଫେଇ କାମ ପୁରା ଦେଖନ୍ତୁ, କୁଡ଼ କୁଡ଼ ମଇଳା ସବୁ ଡ୍ରେନ୍ରେ ଅଛି ଏବଂ ଘର ସାମ୍ନାରେ ହେଉଛି, ସଫେଇ କାମ ଦ୍ୱାରା କି ମଶା ମାଛି ଜଡ଼ା ରୋଗ ବଢ଼ିବାର ବହୁତ ସମ୍ଭାବନା ଦେଖାଦେଇଛି, ଆଉ ଡ୍ରେନେଜ୍ ଉପରେ ଯେଉଁ କଭର୍ ମଧ୍ୟ ନାହିଁ ସେଗୁଡ଼ାକ ସବୁ ମ୍ୟୁନିସିପାଲିଟି କାମ ଠପ୍ ହୋଇଯାଇଛି, ସାଧାରଣ ଜୀବନଯାତ୍ରା ଏ ମହାମାରୀର ଆଶଙ୍କା ଦେଖାଦେଇଛି, ତେଣୁକରି ଏଇଟା ଗୁରୁତ୍ୱର ସହିତ ନେବାର କଥା ଅଛି। ବାରମ୍ବାର କଂଗ୍ରେସ ଦଳ ମାଲକାନଗିରି ତରଫରୁ ପ୍ରଶାସନକୁ ଜଣାଇଲେ ମାନେ କୌଣସି ସୁଫଳ ମିଳୁନାହିଁ, ଏବେ ଆଗାମୀ ଦିନରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଆମେ ଘେରିବାର ମ୍ୟୁନିସିପାଲିଟିକୁ ଘେରିବାର ଆମେ ବନ୍ଦୋବସ୍ତ କରୁଛୁ। କିନ୍ତୁ ସେସବୁ ସମସ୍ୟାକୁ ଆମେ ତାକୁ ଗୋଟେ ଗୋଟେ ଗାଡ଼ିକୁ 2 ଥର ଆମେ ତାକୁ ବୁଲାଉଛୁ, ତା'ର ବ୍ୟବସ୍ଥା କରିଛୁ ଆମେ, କିନ୍ତୁ ପ୍ରୋବ୍ଲେମ୍ ଅଛି, ମୁଁ ସେଇଟା ସର୍ଟ ଆଉଟ୍ କରିଦେବୁ। ଡ୍ରେନ୍ର ପ୍ଲେଟ୍ ତ ମେଜର ଡ୍ରେନ୍ର ପ୍ଲେଟ୍ ଆମେ ପକାଇଛୁ, ଆଉ ବର୍ତ୍ତମାନ ଯେତିକି ପ୍ଲେଟ୍ ନାହିଁ ତା'ର ବି ପର୍ଯ୍ୟାୟକ୍ରମେ ଚାଲିଛି, ସେଇଟା ଖରାପ ହୋଇ ପଡ଼ି ରହିଥିବା ଲକ୍ଷ ଲକ୍ଷ ଟଙ୍କାର ଅଳିଆ ବୁହା ଗାଡ଼ିଗୁଡ଼ିକୁ କେବେ ମରାମତି କରିବ ପୌରପାଳିକା ଆଉ କେବେ ଉଠିବ ସହରର ଅଳିଆ, ତାହା ହିଁ ଦେଖିବାକୁ ବାକି ରହିଲା। ମାଲକାନଗିରିରୁ କ୍ୟାମେରା ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।